ବିଜେପୁର ଉପନିର୍ବାଚନ ପାଣିପାଗ ପ୍ରତିଦିନ ନୂଆମୋଡ଼ ନେଉଛି। ଉପନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଏବେ ଦଳ ଡିଆଁ ପର୍ବ ଚାଲିଛି। ଏହି ଅଧ୍ୟାୟରେ ଆଜି ମିଶିବେ ବିଜେଡିରେ, ବର୍ତ୍ତମାନ ସୁଦ୍ଧା ଏ ସୂଚନା ଆସୁଛି ଆଉ ଏକ ଫର୍ଦ୍ଦ ବର୍ତ୍ତମାନ ଯୋଡ଼ି ହୋଇଛି ଯେ ଏମାନେ ସମସ୍ତେ ବିଜେପୁର ବିଜେଡି ପ୍ରାର୍ଥିନୀ ତଥା ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କ ନେତୃତ୍ୱରେ ଆସିଛନ୍ତି ବୋଲି ସୂଚନା ଆସୁଛି। ଆଜି ବରପାଲି ଏନ୍ଏସି ଅଧ୍ୟକ୍ଷା ମୀନା ସେଠ, ଉପାଧ୍ୟକ୍ଷ ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କ ସହ 8 କାଉନ୍ସିଲର ବିଜେଡିରେ ଆନୁଷ୍ଠାନିକ ଭାବେ ସାମିଲ ହେବେ। ସକାଳ 10:45ରେ ନବୀନ ନିବାସ ଯାଇ ଏମାନେ ବିଜେଡିରେ ମିଶିବେ। ଏହି ମିଶ୍ରଣ ପର୍ବ କଂଗ୍ରେସକୁ ଜୋରଦାର ଝଟକା ଦେଇଛି। ବରପାଲି ଏନ୍ଏସି କଂଗ୍ରେସ କବ୍ଜାରେ ରହିଥିଲା, ତେବେ ଏଠାରେ 8 ଜଣ କଂଗ୍ରେସ ଏବଂ 3 ଜଣ ବିଜେଡି କାଉନ୍ସିଲର ଥିଲେ। 8 ଜଣ କାଉନ୍ସିଲର ବିଜେଡିରେ ମିଶିବା କଂଗ୍ରେସ ପାଇଁ ଚିନ୍ତା ବଢ଼ାଇଛି। ସୁବଳଙ୍କ ହ୍ୟାଟ୍ରିକ୍ ବିଜୟ ପଛରେ ପ୍ରଦ୍ୟୁମ୍ନଙ୍କ ଉଦ୍ୟମ ରହିଥିଲା। ତୃଣମୂଳ ସ୍ତରରେ ତାଙ୍କର ସଂଗଠନ ରହିଛି, ତେଣୁ ଏଭଳି ଜଣେ ଚେହେରାକୁ ହରାଇ କଂଗ୍ରେସ ଚିନ୍ତାରେ ପଡ଼ିବା ନିଶ୍ଚିତ। ପ୍ରଦ୍ୟୁମ୍ନଙ୍କ ପଛେ ପଛେ ତାଙ୍କର ସାଂଗଠନିକ କର୍ମକର୍ତ୍ତା ମଧ୍ୟ ବିଜେଡିକୁ ଡେଇଁବେ ବୋଲି ଶୁଣାଯାଉଛି। ବର୍ତ୍ତମାନ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ଉପନିର୍ବାଚନର ତାରିଖ ଘୋଷଣା ହୋଇନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦଳ ଡିଆଁ ପର୍ବ ଚାଲିଛି। ଆଜି ବରପାଲି ଏନ୍ଏସି ଅଧ୍ୟକ୍ଷା ମୀନା ସେଠ, ଉପାଧ୍ୟକ୍ଷ ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କ ସହ 8 ଜଣ କାଉନ୍ସିଲର ବିଜେଡିରେ ଆନୁଷ୍ଠାନିକ ଭାବେ ସାମିଲ ହେବେ। ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି, ଏମାନେ ସମସ୍ତେ ବିଜେପୁର ବିଜେଡି ପ୍ରାର୍ଥିନୀ ତଥା ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କ ନେତୃତ୍ୱରେ ଆସିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ବିଜେପୁର ଉପନିର୍ବାଚନକୁ ନେଇ ପ୍ରତିଦିନ ନୂଆ ନୂଆ ଖବର ସାମ୍ନାକୁ ଆସୁଛି ଏବଂ ନୂଆ ନୂଆ ମୋଡ଼ ସାମ୍ନାକୁ ଆସୁଛି। ବର୍ତ୍ତମାନ ଯେଉଁ ସୂଚନା ସାମ୍ନାକୁ ଆସିଛି ଯେ ବରପାଲି ଏନ୍ଏସ୍ସି ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷଙ୍କ ସହିତ 8 ଜଣ କାଉନ୍ସିଲର ଆଜି ବିଜେଡିରେ ଯୋଗଦାନ କରିବେ, ନିଶ୍ଚିତ ରୂପେ କଂଗ୍ରେସକୁ ଏକ ବଡ଼ ଝଟକା ବୋଲି କହିପାରିବା? ନିଶ୍ଚିତ ରୂପେ କଂଗ୍ରେସକୁ ବଡ଼ ଝଟକା ଲାଗିଛି, କାରଣ ଯେଉଁମାନେ ହିଁ ସେଠି ଗ୍ରାସ ରୁଟ୍ରେ ତୃଣମୂଳ ସ୍ତରରେ ସଂଗଠନକୁ ଜାବୁଡ଼ି ଧରିଥିଲେ ଏବଂ ଲୋକଙ୍କ ସହିତ ଜଡ଼ିତ ଥିଲେ, ଆଜି ସେମାନେ ସମସ୍ତେ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କ ଅଧ୍ୟକ୍ଷତାରେ ଆସି ବିଜେଡିରେ ମିଶୁଛନ୍ତି। ଏବଂ ଏନେ ବରପାଲ ଏନ୍ଏସ୍ ଅଧ୍ୟକ୍ଷା ମୀନା ସେଠ ଏବଂ ଉପାଧ୍ୟକ୍ଷ ପ୍ରଦ୍ୟୁମ୍ନ ତ୍ରିପାଠୀ ତାଙ୍କ ସହିତ ଆହୁରି 6 ଜଣ କାଉନ୍ସିଲର ଆସି ନବୀନ ନିବାସରେ ଯୋଗଦେବେ ବିଜେଡିରେ। ପ୍ରଦ୍ୟୁମ୍ନ ତ୍ରିପାଠୀ ଯିଏ ଉପାଧ୍ୟକ୍ଷ ଥିଲେ, ସିଏ ହେଉଛନ୍ତି ସୁବଳ ସାହୁଙ୍କ ଅତି ଘନିଷ୍ଠ ଏବଂ ସୁବଳ ସାହୁଙ୍କ ପ୍ରଚାରର ମଙ୍ଗ ଧରିଥିଲେ। ସେ ହିଁ ତୃଣମୂଳ ସ୍ତରରେ ସମସ୍ତ ଯେତିକି ରହିଥିଲା ତାଙ୍କର ସଂଗଠନ, ସେ ସଂଗଠନ କଥା ହିଁ ସମ୍ଭାଳୁଥିଲେ। ତେଣୁ ସୁବଳ ସାହୁଙ୍କ ବିଜୟ ପଛରେ ତାଙ୍କର ପ୍ରଚ୍ଛନ୍ନ ହାତ ଥିବା ଚର୍ଚ୍ଚା ହେଉଛି। ତେଣୁ ଯେତେବେଳେ ଏନ୍ଏସି ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ଏବଂ ତାଙ୍କ ସହିତ କାଉନ୍ସିଲର ମିଶୁଛନ୍ତି ବିଜେଡିରେ, ତେଣୁ ବିଜେଡିର ଶକ୍ତି ତ ବୃଦ୍ଧି ହେଇଛି ସତ। ବିଜେଡି ଚାହୁଁଛି କିଭଳି ଭାବେ ଏଇ ଯୋଉ ଉପନିର୍ବାଚନ ଅଛି ବିଜେପୁରରେ, ତାକୁ କିଭଳି ଭାବେ ନିର୍ବାଚନ ବୈତରଣୀ ପାର କରିବ ଏବଂ ଗୋଟେ ମେସେଜ ଦେବ, ଏବେ ବି ଲୋକ ତାଙ୍କ ସାଥିରେ ଅଛନ୍ତି ବୋଲି। ସେଥିପାଇଁ ବିଜେଡି ବର୍ତ୍ତମାନ ଚାହୁଁଛି ପୁରାପୁରି ଭାବେ ସୁବଳ ସାହୁଙ୍କର ଯୋଉ ସଂଗଠନ ହୋଇଛି ତାକୁ ମାଧ୍ୟମ କରି ନିର୍ବାଚନ ଲଢିବ, ଯୋଉଥିପାଇଁ ଏ ମିଶ୍ରଣ ପର୍ବ ଆରମ୍ଭ ହୋଇଛି। ଆଜି ପୁରାପୁରି ଭାବେ ବରପାଲିକି ମିଶାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ବାକି ଯୋଉ ଏନ୍ଏସି ର କଂଗ୍ରେସ ସଂଗଠନ ତୁଙ୍ଗ ନେତାମାନେ ଅଛନ୍ତି ସେମାନଙ୍କୁ ମିଶ୍ରଣ ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଲକ୍ଷ୍ମୀଧର, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯଦି ଏ ପ୍ରସଙ୍ଗକୁ ଦେଖିବା, ବିଜେଡି ଏବଂ ବିଜେପି ଭିତରେ ଗୋଟେ ପ୍ରକାର ମାନଭଞ୍ଜନ କରାଯାଉଛି ନେତାଙ୍କ ମଧ୍ୟରେ, କିନ୍ତୁ ଅପରପକ୍ଷରେ କଂଗ୍ରେସ ଯଦିଓ କିଛି ଦିନରେ ପଛରେ ରହିଥିଲା, ଯେଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି ଯେ ନବ ଦାସ ତାଙ୍କ ନେତୃତ୍ୱରେ ଏକ ଟିମ୍ ବିଜେପୁର ଯିବ ଏବଂ ପୁରା ଘଟଣା ଉପରେ ନଜର ରଖିବ, ଏଭଳି କ୍ଷେତ୍ରରେ ଯେତେବେଳେ 8 ଜଣ କାଉନ୍ସିଲର କଂଗ୍ରେସର ବିଜେଡିରେ ମିଶୁଛନ୍ତି, ବିଜେଡି କଂଗ୍ରେସ ପାଇଁ ଏକ ଶକ୍ତ ଧକ୍କା ହୋଇଥିବା ବେଳେ କଂଗ୍ରେସ ପକ୍ଷରୁ ଏନେଇ କିଛି ପ୍ରତିକ୍ରିୟା ଆସିପାରୁଛି କି ବା ମିଳିପାରୁଛି? ଦେଖନ୍ତୁ, କଂଗ୍ରେସ ତରଫରୁ ଯେତେବେଳେ ଯିଏ ମିଶୁଛନ୍ତି ସେତେବେଳେ ପ୍ରତିକ୍ରିୟା ଆମେ ଯାଇଛୁ ଆଣିବା ପାଇଁ, ସେମାନେ କହିବା କଥା ଯେଉଁମାନେ ନୀତି ଆଦର୍ଶରେ ଅଛନ୍ତି ସେମାନେ କେବେ ଦଳବଦଳ କରିବେ ନାହିଁ। ଯେଉଁମାନେ ପଦପଦବୀର ଲୋଭ ରହିଛି ସେମାନେ ଦଳବଦଳ କରୁଛନ୍ତି, କେହି ଦଳ ଛାଡ଼ିଲେ କୌଣସି ଦଳ ସେଠୁ ଦୁର୍ବଳ ହୁଏ ନାହିଁ, ଆହୁରି ନୂଆ ନେତୃତ୍ୱ ଆସିବେ ତାକୁ ନେଇକି ଦଳ ନିର୍ବାଚନ ଲଢିବ। କିନ୍ତୁ ଯାହା ବି ହଉ, ବିଳମ୍ବ ହେଲେ ବି କଂଗ୍ରେସର ନିଦ ଭାଙ୍ଗିଛି, ସେଥିପାଇଁ ପର୍ଯ୍ୟକ ଟିମ୍ ଗଠନ କରାଯାଇଛି ନବ ଦାସ ଏବଂ ନିଶ୍ଚିତ ରୂପେ। ଲକ୍ଷ୍ମୀଧର, ଏ ସବୁ ଭିତରେ ମଧ୍ୟ ବିଜେପୁର ଉପନିର୍ବାଚନ ଉପରେ ପ୍ରକୃତରେ ସମସ୍ତଙ୍କ ନଜର ରହିଛି, କାହିଁକି ନା ଯେଭଳି ଭାବରେ ଗୋଟେ ପ୍ରକାର ଉଷ୍ମତା ଦେଖିବାକୁ ମିଳୁଛି ବିଜେପୁର ଉପନିର୍ବାଚନକୁ ନେଇ ଆଗାମୀ ଦିନରେ, ତାହା କେଉଁ ରୂପ ଧାରଣ କରୁଛି ତାକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସମସ୍ତ ସୂଚନା।